ସାଣ୍ଟା ବେଶରେ ଆସି ଧର୍ମାନ୍ତରୀକରଣ ପାଇଁ କରୁଥିଲେ ପ୍ରୟାସ, ଲୋକମାନେ ଜାଣିବା ପରେ କଲେ ବିରୋଧ, ସାଣ୍ଟାମାନେ ଦେଲେ ଛତ୍ରଭଙ୍ଗ। କାର୍ନିଭାଲରେ ଧର୍ମ ପରିବର୍ତ୍ତନର ପ୍ରୟାସକୁ ହିନ୍ଦୁ ସଂଗଠନମାନେ କଲେ ବିଫଳ। କାର୍ନିଭାଲକୁ ସାଣ୍ଟା ବେଶରେ ଆସି ସେଠାରେ ଥିବା ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବାକୁ ପ୍ରୟାସ କରୁଥିଲେ, ହେଲେ ସେଠାରେ ଉପସ୍ଥିତ ଥିବା ଲୋକମାନେ ସାଣ୍ଟା ବେଶରେ କରାଯାଉଥିବା ଏହି ପ୍ରୟାସକୁ ଜାଣିବା ପରେ ସେମାନଙ୍କୁ ଏପରି କାର୍ଯ୍ୟ ନ କରିବାକୁ କହିବା ସହ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ଗୁଜରାଟର ଅହମ୍ମଦାବାଦ ସହରରେ ଏପରି ଘଟଣା ଦେଖିବାକୁ ମିଳିଛି। ଅହମ୍ମଦାବାଦ ସହରର କାଙ୍କରିଆ କାର୍ନିଭାଲ କରୋନା କାରଣରୁ 2 ବର୍ଷ ବନ୍ଦ ରହିବା ପରେ ଏ ବର୍ଷ ପୁଣି ଥରେ ଆରମ୍ଭ ହୋଇଛି। ସନ୍ଧ୍ୟା ସମୟରେ 2 ଜଣ ସେଠାରେ ସାଣ୍ଟା ବେଶରେ ପହଞ୍ଚିଥିଲେ। ସେମାନେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବ୍ରେନୱାଶ କରୁଥିଲେ। ଏହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ଘେରି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ କହିଥିଲେ ଯେ ସେମାନେ ସାଣ୍ଟା ବେଶରେ ଏଠାକୁ ଆସି ଲୋକମାନଙ୍କୁ ଧର୍ମାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଏଠାରେ ଖ୍ରୀଷ୍ଟିଆନ ସାହିତ୍ୟ ବାଣ୍ଟୁଛନ୍ତି। ସେମାନଙ୍କ ହାତରେ ଖ୍ରୀଷ୍ଟିଆନ ମିଶନାରୀ ପୁସ୍ତକ ଥିଲା। କିଛି ସମୟ ମଧ୍ୟରେ ସେଠାରେ ହିନ୍ଦୁ ସଂଗଠନର ସଦସ୍ୟମାନେ ମଧ୍ୟ ସୂଚନା ପାଇ ପହଞ୍ଚି ଯାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହି ସାଣ୍ଟା ବେଶରେ ଆସିଥିବା ଲୋକମାନଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ। ସେମାନେ ତାଙ୍କୁ କହିଥିଲେ ଯେ ଯଦି ତୁମର ଖ୍ରୀଷ୍ଟିଆନ ପ୍ରଚାର କରିବାର ଅଛି ତେବେ ଚର୍ଚ୍ଚକୁ ଯାଅ ଓ ସେଠାରେ ପ୍ରଚାର କର। ଲୋକମାନଙ୍କ କ୍ରୋଧ ଓ ଅସନ୍ତୋଷକୁ ଦେଖିବା ପରେ ଏହି ସାଣ୍ଟା ବେଶରେ ଆସିଥିବା ଲୋକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସ୍ଥାନୀୟ ପ୍ରବକ୍ତା ହିତେନ୍ଦ୍ର ସିଂ ରାଜପୁତ କହିଛନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀମାନେ ଏଭଳି କାର୍ଯ୍ୟ ବାରମ୍ବାର କରିଥାନ୍ତି, ତେଣୁ ଏହି କାର୍ନିଭାଲରେ ମଧ୍ୟ ସେମାନେ ସାଣ୍ଟା ବେଶରେ ଆସି ଖ୍ରୀଷ୍ଟିଆନିଟିର ପ୍ରଚାର କରୁଥିବାର ସୂଚନା ଆମେ ପାଇଥିଲୁ। ତେଣୁ ଏ ସମ୍ପର୍କରେ ସୂଚନା ପାଇବା ପରେ ସେମାନଙ୍କ ଧର୍ମାନ୍ତିକରଣର ପ୍ରୟାସକୁ ଆମେ ବିଫଳ କରିଦେଇଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।